ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଜୀବନରେ ସବୁଠାରୁ ଆଜିକା ଡେଟ୍ରେ କିମ୍ତି ଜିନିଷ କ'ଣ କହିଲେ? ପଇସା। ପଇସା ବର୍ତ୍ତମାନ ସମସ୍ତଙ୍କର କିମ୍ତି ଜିନିଷ ହିଁ ରହିଛି। ପଇସା ଅଛି ତ ସବୁ କିଛି ଅଛି ବୋଲି ସାବିତ ହେଇଗଲା କାଲି ଓଡ଼ିଶାରେ ରାଜ୍ୟସଭା ଇଲେକ୍ସନରେ। କାଲି ଦେଖିଲେ ତ ପଇସାର କମାଲ, ସାରା ଓଡ଼ିଶା କାଲି ଦେଖିଲା ଯେ ପଇସାର କମାଲ, ଆଉ ପଇସା ଥିଲେ କ'ଣ ହେଇପାରେ। ଏ ଜିନିଷଟା ଗୋଟେ ତୟ ହେଇଗଲା। ବର୍ତ୍ତମାନ ରାଜନୀତି ଆଉ ଲୋକଙ୍କ ସେବା ନାହିଁ, ରାଜନୀତି ଏବେ ବେପାର। ରାଜନୀତି ହେଉଛି ପଇସାର ବେପାର ଆଉ ପଇସାର ଖେଳ ବର୍ତ୍ତମାନ ସାଙ୍ଗମାନେ। ନଚେତ ଏମିତି କେବେ ହେଇଥାନ୍ତା? ନିଜ ଦଳର ସୁପ୍ରିମ ଲିଡର ଯିଏ ସବୁ, ସେ ନିଜ ଦଳର ବିଧାୟକମାନଙ୍କୁ ନିଜ ମନରେ ଜାଣିପାରୁନାହାନ୍ତି ଏମାନେ ମୋର କି ଆଉ କାହାର। ଏଥିରୁ ଜଣା ପଡୁଛି ସାଙ୍ଗମାନେ, ପଇସା ଅଛି ତ ସବୁ ଅଛି। ସମୟ ବଡ଼ ବଳବାନ ଜିନିଷ ସାଙ୍ଗମାନେ। ସମୟ ଥିଲା ଏ ନବୀନ ବାବୁ କେତେ ପାୱାରଫୁଲ ଆଉ କେତେ ଫେମସ୍, କେତେ ଦମଦାର ହେଇଥିଲେ ଓଡ଼ିଶାରେ। ଆଉ ସମୟ ଚାଲିଗଲା, ନବୀନ ବାବୁ ଶେଷକୁ ଏମିତି ପରିସ୍ଥିତି ଦେଇ ଗତି କରୁଛନ୍ତି ନ କହିବା ବି ଭଲ। ଯାହା ଜଣାପଡ଼ୁ ସାଙ୍ଗମାନେ, ଆଉ ଗୋଟେ ବର୍ଷ ଭିତରେ କି ଆଉ 2 ବର୍ଷ ଭିତରେ ଖଲାସ, ବିଜେଡି ଖଲାସ। ଧୀରେ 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 ସବୁ ପଦ୍ମ ଧରି ବୁଲିବେ, ବୁଝିଲ? କଣ କରିବା, ଆମ ପାଖରେ ତ ପଇସା ପତ୍ର ନାହିଁ, ଆମେ ତ ସବୁ ଆସି ବିଦେଶ ଦୁବାଇରେ ବସୁ ଏଇଭଳିଆ ସବୁ। ଆଉ ଯାହା ତ ପଇସା ଅଛି ତ ମଜା କରୁଛନ୍ତି ଏଇଭଳିଆ ସବୁ। ଆଉ କଣ, ଆମ୍ ଜନତା ବି ଏ ଜିନିଷ ଶିଖିଲେ କାଲି ସକାଳେ ଯୋଉ ନେତା ଭୋଟ ମାଗିବା ପାଇଁ ଆମ୍ ଜନତା ବି ଡିମାଣ୍ଡ କରିବେ, ଆମକୁ 2000, 5000, 10,000, 50,000 ଆମେ ଭୋଟ ଦେବୁ, ନହେଲେ ଦେବୁ। ବର୍ତ୍ତମାନ ଏଇ ଯୋଉ ଇଲେକ୍ସନ ଆଉ ଭୋଟିଂ ପଇସା ପଇସାର ଖେଳ ହେଇଗଲା। ପଇସା ଦିଅ, ଭୋଟ ନିଅ, ଏଇ ପାଲା ଚାଲେ ଓଡ଼ିଶାରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।